ଭିଜିଲାନ୍ସ ଚାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧିକାରୀ ସଂଗ୍ରାମ କେଶରୀ ଜେନା ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସଂଗ୍ରାମ ଜେନାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଗାଁରେ। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଖୋର୍ଦ୍ଧାର ଚାରିଟି ସ୍ଥାନରେ ଚାଲିଛି ଏହି ଚଢ଼ଉ। ବାଲୁଗାଁ ଜେନା କଲୋନୀରେ ଥିବା ତିନି ମହଲା ଘରେ, ଟାଙ୍ଗି ହରିପୁର ସ୍ଥିତ ଘରେ, ବାଲୁଗାଁ ଚୁଡ଼ା ମିଲ୍ ନିକଟରେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଚଢ଼ଉରେ ସାମିଲ ଅଛନ୍ତି ଭିଜିଲାନ୍ସର ତିନି ଜଣ ଡିଏସ୍ପି, 10 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ଉ ଚାଲିଛି। ଖୋର୍ଦ୍ଧା ବାଣପୁରରେ ସଂଗ୍ରାମ କେଶରୀ ଜେନାଙ୍କ ତିନୋଟି ପ୍ଲଟ୍ ଥିବା ଜଣାଯାଇଛି।